ଆଉ ଏଇ ଯେଉଁ ଆମେ ଏଇ ଜାଗାକୁ ଆସିଛୁ, ଏଇ ଜାଗା ଥିଲା ଗୋଟେ ଟି ବାଗାନ। ଏଇଟା ହେଉଛି ଜାଗାଟା ନାମ ହେଉଛି ତମାକାନ୍ତ ଏବଂ କୁଶଳା। ତ ଏଇ ଜାଗାଟା ଯାହା ଦେଖୁଛୁ ଦୁଇଟା ଭିଲେଜ୍ର ଏରିଆର ରହିଛି। ଏଥିରେ ଯେଉଁ ଭାଇମାନେ ଏଇ ଏରିଆର ଭାଇମାନେ ଚାହୁଁଛନ୍ତି, ସେମାନେ ଏଠି ଗୋଟେ ଯେହେତୁ ଚା ବାଗାନ ଆଗରୁ ଥିଲା ସେଇଟା ବର୍ତ୍ତମାନ ଫଙ୍କସନ୍ କରୁନି, ସେଇଟା ଅଲରେଡ଼ି ଡିଫଙ୍ଗ ହେଇଯାଇଛି। ଏଇ ଜାଗାରେ ସେମାନେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଲୋକାଲ ପିପୁଲ୍ସ ଏବଂ PRA ମେମ୍ବର ମଧ୍ୟ ଚାହୁଁଛନ୍ତି। ଏଇଟା ଯେଉଁ ଜାଗା ଆମେ ଦେଖିବାକୁ ଆସିଛୁ, ଏଇଟା ଗୋଟେ ମୋତେ PDDIT ଗୋଟେ ଦେଇଛନ୍ତି ଗୋଟେ ପିଟିସନ୍, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଆଡ୍ରେସ୍ କରାହେଇଛି। ଆଉ ସେ 5T ସେକ୍ରେଟେରୀ ଆସିଲା ସମୟରେ ସେମାନେ ଗୋଟେ ଯେଉଁ ପିଟିସନ୍ ଦେଇଥିଲେ ବା ଆପ୍ଲିକେସନ୍ ଦେଇଥିଲେ, ସେଇ ବଳରେ ଆମେ ଏଠି ଏ ଜାଗାଟାକୁ ଆମେ ଭିଜିଟ୍ କରିଛୁ। ଗୋଟେ ଭିଜିଟିଂ ରିପୋର୍ଟ ଆମେ GMDIC ଏବଂ ଦୀପାର ଷ୍ଟାଫ୍ମାନଙ୍କ ସହିତ ଆମେ ଗୋଟେ ଦେବୁ। ପ୍ରମୋଶନ୍ ଏଜେନ୍ସି ଦୀପା ବୋଲି ଯେଉଁ ଏଜେନ୍ସି ଇପିକଲ୍ ଅଛି ସେଠି କାମ କରୁଛି। ଆମେ ଆଜି ଯେଉଁ ଆସିଛନ୍ତି ଆମେ ଯେଉଁ ତର୍ମାଗଟା ଟି ଷ୍ଟେଟ୍ ବୋଲି ଗୋଟେ କମ୍ପାନୀ ଆସିକି ଚା ବାଗାନ ଯେଉଁ ହେଇଥିଲା ସେଠି ଆଜି ପ୍ରଦର୍ଶନ ସେଠି କ'ଣ ଦେଖିଲେ ଆଉ କ'ଣ ଆପଣ? ଆଜ୍ଞା, ମାନନୀୟ ଆମର ଚେୟାରପର୍ସନ୍ ତାଙ୍କୁ ଆମେ ସେ ଆମକୁ ଲେଟର୍ ଗୋଟେ ଦେଇଥିଲେ। ତ ସେଠି ଆମେ ଦେଖିଲୁ 7000 acres ଏଠି ଜାଗା ଅଛି, ଯେଉଁଟା ଆଗରୁ ତର୍ମାକାନ୍ତ ଟି ଗାର୍ଡ଼େନ୍ ବୋଲି ଥିଲା। ତ ଏବେ ସେମାନେ ଚାହୁଁଛନ୍ତି ଏଠି ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଉ ବୋଲିକି। ତ ଆମେ ଭେରିଫାଇ କରିକି ଜାଗା ଦେଖିଲୁ, ଜାଗା ଠିକ୍ଠାକ୍ ଅଛି, ଏଠି ପାଖାପାଖି ଅନାବଧି ଜାଗା ମାନେ ଯେଉଁଟା ପତିତ ଜାଗା ଅଛି ଯେଉଁଟା ଇଣ୍ଡଷ୍ଟ୍ରି ହୋଇପାରିବ ଏଇ ଜାଗାରେ। ତ ଆମେ ଆମ ତରଫରୁ ପୁରା ଚେଷ୍ଟା କରିବୁ ଯେମିତି ଏଠି ବହୁତ ଶୀଘ୍ର ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କି ଅନ୍ୟ ବଡ଼ ପ୍ଲାଣ୍ଟ ଗୋଟେ ହେଉ, ଯେଉଁଥିପାଇଁ ଏଠିକାର ମାନେ ଜନବାସୀ ଯିଏ ଅଛନ୍ତି, ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି ପାଠ ପଢ଼ିକି ଚାକିରି ପାଇଁ ଚାକିରି ଅନୁଷ୍ଠାନରେ ଅଛନ୍ତି, ସେମାନେ ଏଠି ଏନ୍ଗେଜ୍ ହୋଇପାରିବେ। ମୋ ନାଁ ମାନସ କୁମାର ଦେହୁରୀ, ବାଂଶପାଳ ବ୍ଲକ ଚେୟାରମ୍ୟାନ୍। ଆମର ଯେଉଁ 11/6/2023 5T ସେକ୍ରେଟେରୀ ଆସିଥିଲେ, ଆମେ ଗୋଟେ ଲିଖିତ ଆକାରରେ ସାର୍ଙ୍କୁ ଗୁହାରି କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ଆମର ଯେଉଁ ତର୍ମାକାନ୍ତ ଟି ପ୍ଲାଣ୍ଟେସନ୍ ଥିଲା ବିଗତ 25 ହେବ ବନ୍ଦ ହୋଇକି ପଡ଼ିଛି, ଆଉ ତେଣୁକରି ଆମେ ଚାହୁଁଥିଲୁ ଏଇ ଜାଗାରେ କଫି ଚାଷ କରିବା ପାଇଁ। କିନ୍ତୁ ଆମ ତହସିଲଦାର ମହୋଦୟ କହିଲେ ଯେ ଆମେ ଯେହେତୁ ଇଣ୍ଡଷ୍ଟ୍ରିଆଲକୁ ଦେଇଦେଇଛୁ ସେ ଜାଗାଟା, ତେଣୁକରି ଆମେ ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ସେ ଜାଗାରେ କରାଯାଉ ବୋଲି ଆମେ ଲିଖିତ ଆକାରରେ ସାର୍ଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲୁ। ଏବଂ 5T ସଚିବ ସାର୍ ସାଙ୍ଗେ ସାଙ୍ଗେ ସେ ଆପ୍ଲିକେସନ୍କୁ ଗ୍ରହଣ କରି ତାଙ୍କର ବିଭାଗୀୟ ଯେଉଁ ଅଛନ୍ତି ଜିଲ୍ଲାର DIC କେନ୍ଦୁଝର, ସେ ଆମ ସହିତ ଯୋଗାଯୋଗ କରିଥିଲେ ଏବଂ ଆଜି ଆସିକି ଆମର ଏଇ କୋଶକଳା ଅଡାଳ ଏବଂ ତର୍ମାକାନ୍ତର ଯେଉଁ ଜାଗାଟି ଅଛି 25 acres ଉପରେ ହେବ। ତେଣୁକରି ଆମେ ସମସ୍ତେ ଏଇ 3 ପଞ୍ଚାୟତର ସରପଞ୍ଚ, PS ମେମ୍ବର ଏବଂ ଆମର କୋଶକଳା ସରପଞ୍ଚ PS ମେମ୍ବର ଏବଂ ତର୍ମାକାନ୍ତ GP ସରପଞ୍ଚ PS ମେମ୍ବର ସମସ୍ତଙ୍କର ଇଚ୍ଛା ଥିଲା, ସବୁ ଗ୍ରାମବାସୀମାନଙ୍କର ବି ଇଚ୍ଛା ଥିଲା। ଆଗରୁ ବି ବହୁତ ବାର ଲିଖିତ ଆକାରରେ ଦିଆଯାଇଥିଲା ଏ ଜାଗାରେ କିଛି କରାଯାଉ ବୋଲି, ତେଣୁକରି ଆମେ ସମସ୍ତେ ଉତ୍ସାହିତ, ଆଉ ଆମର ସମସ୍ତ PRI ମେମ୍ବର ଏବଂ ଗ୍ରାମବାସୀ ସମସ୍ତେ ଉତ୍ସାହିତ ଅଛନ୍ତି। ଯଦି ସରକାରଙ୍କର ଦୃଷ୍ଟି ଆକର୍ଷଣ ହୋଇଛି ଆଗକୁ ଯଦି ଏହାର ମେଗା ପ୍ଲାଣ୍ଟେସନ ଏଇ ମେଗା ପ୍ଲାଣ୍ଟ କରାଯାଏ, ତେଣୁକରି ଆମ ଅଞ୍ଚଳବାସୀ ବହୁତ ଖୁସି ହେବେ, ବହୁତ ବେକାର ଯୁବକ ଯୁବତୀ ଏନ୍ଗେଜ୍ ହେବେ। ଆମେ ସମସ୍ତେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ସାର୍ଙ୍କୁ। ମାଘ ନାୟକ, ସିଂହପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆପଣଙ୍କ ଯେଉଁ ଆସିଛନ୍ତି ଉପରୁ ଆସିଛନ୍ତି, ଯେଉଁ 5T ସରକାର ପଠାଇଛନ୍ତି, ଯେଉଁ ଆପଣଙ୍କର ଚା ବାଗାନ ଥିଲା ଆଉ ସେଠି କ'ଣ ପ୍ଲାଣ୍ଟ ହେବାର ଯୋଜନା ଅଛି ସେ ବିଷୟରେ କ'ଣ କେମିତି କହିବେ? ଦେଖନ୍ତୁ, ଆମର ଇଏ ତ ତର୍ମାକାନ୍ତ ଟି ପ୍ଲାଣ୍ଟ ଥିଲା, କିନ୍ତୁ କୁଶକଳାର ପୁରା ଏରିଆ ଥିଲା। ତ ଏଠି ଯେଉଁମାନେ କାମ କରୁଥିଲେ କୁଶକଳା ତର୍ମାକାନ୍ତ କିମ୍ବା ଯାତ୍ରା ପଞ୍ଚାୟତର ସମସ୍ତ ଲୋକ ଯେଉଁ କାମ କରୁଥିଲେ, ବନ୍ଦ ହେବା ସତ୍ତ୍ୱେ ଲୋକମାନେ ସମସ୍ତେ ଦାଦନ ଖଟିବାକୁ ବାହାରକୁ ଗଲେ। ବର୍ତ୍ତମାନ ସିଚୁଏସନ୍ରେ ଯେଉଁ ପିଲାମାନେ ପାଠ ପଢ଼ିକି କିଛି କାମ ପାଉନାହାନ୍ତି, ସେମାନେ ମଧ୍ୟ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଯଦି ସରକାରଙ୍କ ତରଫରୁ ଆମର ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ହେଲେ ବି, ତ ଯେତିକି ପିଲା ଅଛନ୍ତି ସମସ୍ତେ କାମରେ ନିଯୁକ୍ତି ହେବେ।